ହାଇୱେରେ ରନ୍ୱେ ଦମ୍ ଦେଖାଇଲେ ମୋଦି ହର୍କ୍ୟୁଲସ୍ରୁ କଲେ ଅବତରଣ ଏୟାର ସୋରେ ସୁକୋଇ ଜାଗୁଆର ମିରେଜ୍ର ଯାଦୁ ପରୋକ୍ଷରେ ପଡ଼ୋଶୀ ଶତ୍ରୁ ଦେଶକୁ ଚେତାବନୀ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେ ଉତ୍ତରପ୍ରଦେଶର ବିକାଶ ଓ ପ୍ରଗତିର ଗେଟ୍ ୱେ ସୁଦୃଢ଼ ସଂକଳ୍ପର ପରିଭାଷା ପୂର୍ବ ସରକାରଙ୍କ ତୋଷଣ ଓ ଶୋଷଣ ରାଜନୀତିକୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ସମାଲୋଚନା ରାଜ୍ୟ ସହିତ ପୁରା ଦେଶର ସଂଯୋଗୀକରଣର ପଥ ପ୍ରସ୍ତୁତ ଉତ୍ତରପ୍ରଦେଶର ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ତିନିଶହ 341 କିଲୋମିଟରର ଏହି ଏକ୍ସପ୍ରେସ୍ ୱେ ଉତ୍ତରପ୍ରଦେଶର ବିକାଶ ଓ ଉନ୍ନତିର ନୂଆ ଦ୍ୱାର ଖୋଲିବ ଅର୍ଥନୀତିର ବିକାଶ ସହିତ ନୂତନ ଉଦ୍ୟୋଗର ସମ୍ଭାବନା ଏକ୍ସପ୍ରେସ୍ ପ୍ରଦେଶ ଆଜ ଉତ୍ତର ପ୍ରଦେଶ କି ପହଚାନ ଏକ୍ସପ୍ରେସ୍ ପ୍ରଦେଶ କେ ରୂପ ମେ ସଶକ୍ତ ହୋ ରହି ରୋଜଗାରର କ୍ଷମତା ଓ ରାଜ୍ୟର ପୂର୍ବାଞ୍ଚଳ କ୍ଷେତ୍ରକୁ ଦେଶର ବ୍ୟବସାୟିକ କେନ୍ଦ୍ରରେ ପରିଣତ କରିବ ଯାହା କେବଳ ରାଜ୍ୟ ପାଇଁ ନୁହେଁ ପୁରା ଦେଶର ସାମର୍ଥ୍ୟକୁ ବୃଦ୍ଧି କରିବ ବୋଲି ସମ୍ବୋଧନରେ କହିଛନ୍ତି ପ୍ରଧାନମନ୍ତ୍ରୀ ଏକ୍ସପ୍ରେସ୍ ୱେ ୟୁପି କେ ବିକାଶ କା ଏକ୍ସପ୍ରେସ୍ ୱେ ହେ ୟେ ଏକ୍ସପ୍ରେସ୍ ୱେ ୟୁପି କି ପ୍ରଗତି କା ଏକ୍ସପ୍ରେସ୍ ୱେ ହେ ୟେ ଏକ୍ସପ୍ରେସ୍ ୱେ नए यूपी के निर्माण का एक्सप्रेस वे है ये एक्सप्रेस वे यूपी की मजबूत होती अर्थव्यवस्था का एक्सप्रेस वे है ये एक्सप्रेस वे यूपी में आधुनिक होती सुविधाओं का प्रतिबिंब है ये एक्सप्रेस वे यूपी की दृढ़ इच्छा शक्ति का पुनित प्रगतिकरण है एक्सप्रेस वे यूपी में संकल्पों की सिद्धि का जीता जागता प्रमाण है यही अवसर रे C-130J हरक्यूलस युद्ध विमान रु ସୁଲତାନପୁରର ଏହି ନୂତନ ଏକ୍ସପ୍ରେସ୍ ୱେରେ ଅବତରଣ କରିଥିଲେ ପ୍ରଧାନମନ୍ତ୍ରୀ ଏକ୍ସପ୍ରେସ୍ ୱେର ଉଦ୍ଘାଟନୀ ସମାରୋହ ପରେ ଅନୁଷ୍ଠିତ ହୋଇଥିବା ଏୟାର ସୋରେ ଭାରତର ସୁକୋଇ ଜାଗୁଆର ମିରେଜ୍ ପରି ଶକ୍ତିଶାଳୀ ଯୁଦ୍ଧ ବିମାନର ଚମତ୍କାର ପ୍ରଦର୍ଶନ ପୁରା ବିଶ୍ୱକୁ ଭାରତର ସାମରିକ ଶକ୍ତିର ଦମ୍ ଦେଖାଇଛି ସରକାର ଉତ୍ତରପ୍ରଦେଶର ପୂର୍ବାଞ୍ଚଳକୁ ଅଣଦେଖା କରିଛନ୍ତି କେବଳ ନିଜର ରାଜନୈତିକ ସ୍ୱାର୍ଥ ଓ ପରିବାରବାଦର ରାଜନୀତି କରୁଥିବା ପୂର୍ବ ସରକାରଙ୍କୁ ଉତ୍ତରପ୍ରଦେଶର ଲୋକ ସଠିକ୍ ଜବାବ ଦେବେ ବୋଲି କହି ବିରୋଧୀଙ୍କୁ ଟାର୍ଗେଟ୍ କରିଥିଲେ ପ୍ରଧାନମନ୍ତ୍ରୀ ତବ କି ସରକାର ରେ ୟୋଗୀ ଜୀ କେ ଆନେ ସେ ପହେଲେ ୱାଲି ସରକାର ରେ ୟୁପି କେ ଲୋଗୋଁ କେ ସାଥ ନାଇନସାଫି କି जिस तरह उन सरकारों ने विकास में भेदभाव किया जिस तरह सिर्फ अपने परिवार का हित साधा यूपी के लोग ऐसा करने वालों को हमेशा हमेशा के लिए यूपी के विकास के रास्ते से हटा देंगे ଦେଶର ଏହି ସର୍ବବୃହତ ଏକ୍ସପ୍ରେସ୍ ୱେ ଉତ୍ତରପ୍ରଦେଶର ସର୍ବୋତ୍ତମ ମହତ୍ୱାକାଂକ୍ଷୀ ଯୋଜନା ଯାହା ପୁରା ରାଜ୍ୟକୁ ଏକ ନୂତନ ଉଚ୍ଚତାକୁ ନେଇଯାଇପାରିବ ବୋଲି ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ସହ ଉପସ୍ଥିତ ଥିବା ୟୁପିର ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ ଏହା ସହିତ ପୂର୍ବାଞ୍ଚଳର ଉନ୍ନତି ଦିଗରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ଅତ୍ୟନ୍ତ ପ୍ରଶଂସନୀୟ ବୋଲି କହିଥିଲେ ଯୋଗୀ ଆଦିତ୍ୟନାଥ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍